ବେଳେ ବେଳେ ଆମେ ଯେତେବେଳେ ପୁରା ଏକୁଟିଆ ହୋଇଯାଆନ୍ତି ବେଳେବେଳେ ଯେତେବେଳେ ଆମେ ପୁରା ଏକୁଟିଆ ହୋଇଯାଆନ୍ତି ଆମ ମନ କୁହେ ଏ ସମୟରେ କେହି ଜଣେ ଆମ ପାଖରେ ଥାଆନ୍ତେ। ଆଉ ସେଇ ସିଚୁଏସନ୍ ସେଇ ଭାବକୁ ନେଇ ଆଜିର ମୋର କବିତା ମନ କହୁଛି କେହି ଜଣେ ଥାଆନ୍ତେ। ଏବେ ସମ୍ପର୍କର ଏବେ ସମ୍ପର୍କର ଆଉ କୁହ କାହିଁ ସେଇ କଥା, ଏବେ ସମ୍ପର୍କର କୁହ ଆଉ କାହିଁ ସେଇ କଥା, କିଏ ବୁଝେ ଏଠି ତୁମ ମନ କଥା। ଏଠି ମନ ଭାଷା ପୁଣି ମନକୁ ଅଜଣା, ଏଠି ମନ ଭାଷା ପୁଣି ମନକୁ ଅଜଣା, ଶାନ୍ତି ଖୋଜେ ଖାଲି ଦେହର ଯନ୍ତ୍ରଣା। ଏଠି ମନ ଭାଷା ପୁଣି ମନକୁ ଅଜଣା, ଶାନ୍ତି ଖୋଜେ ଖାଲି ଦେହର ଯନ୍ତ୍ରଣା। ତଥାପି ମନ କ'ଣ ମାନୁଛି, ତଥାପି ମନ କ'ଣ ମାନୁଛି, ମନ ତ କହୁଛି କେହି ଜଣେ ଥାଆନ୍ତା କି, ମନ ତ କହୁଛି କେହି ଜଣେ ଥାଆନ୍ତା କି, ଯିଏ ସାରା ରାତି ଗପିବାକୁ ଜିଦ୍ ଧରନ୍ତା କି। ମେସେଜ ପରେ ମେସେଜରେ, ମେସେଜ ପରେ ମେସେଜରେ ମୋବାଇଲର ଇନବକ୍ସ ଫୁଲ୍ ହୋଇଯାଆନ୍ତା କି, ଯାହାର 2 ମିନିଟର କଥା ବହୁତ ମୂଲ୍ୟବାନ ହୋଇଯାଆନ୍ତା କି। ମନ ତ କହୁଛି କେହି ଜଣେ ଥାଆନ୍ତା କି, ଯିଏ ଶୂନଶାନ ରାସ୍ତାରେ, ଯିଏ ଶୂନଶାନ ରାସ୍ତାରେ ହାତ ଧରି ଚାଲିବାକୁ ଆସିଯାଆନ୍ତା କି, ଯାହାର ଆନମନା କଥାରେ ସମୟ ବିତିଯାଆନ୍ତା କି। ଆଉ ବିଦାୟର ସେଇ ଶେଷ ମୁହୂର୍ତ୍ତରେ, ଆଉ ବିଦାୟର ସେଇ ଶେଷ ମୁହୂର୍ତ୍ତରେ ହାତ ଛାଡ଼ି ବାଏ କହିବାଟା, ଆଉ ବିଦାୟର ସେଇ ଶେଷ ମୁହୂର୍ତ୍ତରେ ହାତ ଛାଡ଼ି ବାଏ କହିବାଟା କଷ୍ଟକର ହୋଇଯାଆନ୍ତା କି। ହେଲେ ଆଜିର ସମ୍ପର୍କରେ କାହିଁ ସେଇ କଥା, ତଥାପି ମନ କ'ଣ ମାନୁଛି, ତଥାପି ଏ ମନ କ'ଣ ମାନୁଛି, ମନ ତ କହୁଛି କେହି ଜଣେ ଥାଆନ୍ତା କି, ମନ ତ କହୁଛି କେହି ଜଣେ ଥାଆନ୍ତା କି। ମୋର ଗୋଟିଏ ବାଇକ୍ର ହର୍ନରେ, ମୋର ଗୋଟିଏ ବାଇକ୍ର ହର୍ନରେ ଯିଏ ଦୌଡ଼ି ଆସନ୍ତା କି, ଥକାହରା ଦେଖିଲେ, ଥକାହରା ଦେଖିଲେ କୋଳେଇ ନିଅନ୍ତା କି, ଯାହାର ନରମ ଆଙ୍ଗୁଳିର ସ୍ପର୍ଶରେ, ଯାହାର ନରମ ଆଙ୍ଗୁଳିର ସ୍ପର୍ଶରେ ହାତ ଥାମି ନିଅନ୍ତା କି। ଆଉ କୁହନ୍ତା ମୁଁ ଅଛି ନା, ଆଉ କୁହନ୍ତା ମୁଁ ଅଛି ନା ଏବେ ଆଉ ସବୁବେଳେ। କିଛି ମୋର ଶୁଣନ୍ତା, କିଛି ମୋର ଶୁଣନ୍ତା, କିଛି ନିଜର କୁହନ୍ତା। ହେଲେ ଆଜିର ସମ୍ପର୍କରେ ଆଉ କାହିଁ ସେଇ କଥା, କିଏ ବୁଝେ କୁହ ଏଠି ତୁମ ମନ କଥା। ଏଠି ସମ୍ପର୍କ ହ୍ୱାଟ୍ସଆପ୍ ଆଉ ଫେସବୁକ୍ର ଆରମ୍ଭ ଆଉ ସେଇଠି ହିଁ ଶେଷ। ସାରା ରାତି ଚାଟିଂ ଆଉ ସକାଳୁ ସକାଳୁ ବିଷ। ଏଠି ସମ୍ପର୍କ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରୁ ଆରମ୍ଭ ସେଇଠି ହିଁ ଶେଷ। ସାରା ରାତି ଚାଟିଂ ଆଉ ସକାଳୁ ସକାଳୁ ବିଷ। ସବୁ ଷ୍ଟାଟସ୍ରେ ଏଠି ରୋମାଣ୍ଟିକ୍ ଗୀତ, ସବୁ ଷ୍ଟାଟସ୍ରେ ଏଠି ରୋମାଣ୍ଟିକ୍ ଗୀତ, କିଏ ଜାଣେ ଏଠି କିଏ କାହା ମିତ। ସବୁ ଷ୍ଟାଟସ୍ରେ ଏଠି ରୋମାଣ୍ଟିକ୍ ଗୀତ, କିଏ ଜାଣେ ଏଠି କିଏ କାହା ମିତ। ତଥାପି ଏ ମନ କ'ଣ ମାନୁଛି, ମନ ତ କହୁଛି କେହି ଜଣେ ଥାଆନ୍ତା କି। ଯେତେବେଳେ କିଛି କୁହରେ ମୋର ଆଖି ଦୁଇଟା ନରମ ହୋଇଗଲେ, ଯେତେବେଳେ କିଛି କୁହରେ ମୋର ଆଖି ଦୁଇଟା ନରମ ହୋଇଗଲେ ପାଖକୁ ଲାଗି ଆସନ୍ତା କି ଆଉ କୁହନ୍ତା କି। ଯେତେବେଳେ କୁହରେ ମୋର ଆଖି ଦୁଇଟା ନରମ ହୋଇଗଲେ ପାଖକୁ ଲାଗି ଆସନ୍ତା କି ଆଉ କୁହନ୍ତା କି ହେ ପାଗଳ, ଆଉ କୁହନ୍ତା କି ହେ ପାଗଳ ତୁମେ କାହିଁ ଗୁମସୁମରେ ବସିଛ, ତୁମ ଛାତିରେ କୋହ ଉଠିଲେ ମୋ ଆଖିରୁ ଲୁହ ତ ଝରି ଆସ। ଆଉ କୁହନ୍ତା କି ହେ ପାଗଳ ତୁମ ଛାତିରେ କୋହ ଉଠିଲେ ମୋ ଆଖିରୁ ଲୁହ ତ ଝରି ଆସ। ହେଲେ ଆଜିର ସମ୍ପର୍କରେ ଆଉ କାହିଁ ସେଇ କଥା କିଏ ବୁଝେ ଏଠି ତୁମ ମନ କଥା। ହେଲେ ଆଜିର ସମ୍ପର୍କରେ ଆଉ କାହିଁ ସେଇ କଥା କିଏ ବୁଝେ ଏଠି ତୁମ ମନ ବ୍ୟଥା। ତଥାପି ମନ କ'ଣ ମାନୁଛି, ମନ ତ କହୁଛି କେହି ଜଣେ ଥାଆନ୍ତା।